ପ୍ରଥମେ ଓଡ଼ିଶାରେ ଚାକିରି ନାହିଁ ଓଡ଼ିଶାରେ ଯେଉଁ ଶିଳ୍ପ କାରଖାନା ଅଛି ସେଥିରେ ଓଡ଼ିଆମାନଙ୍କ ପାଇଁ ଚାକିରି ପାଇଁ କୌଣସି ବ୍ୟବସ୍ଥା ନାହିଁ ଯାହା ଅଳ୍ପ କିଛି ଚାକିରି ସରକାରୀ ଚାକିରି ଅଛି ସେଥିରେ ମଧ୍ୟ ଯଦି ଦୁର୍ନୀତି ହୁଏ ଯେଉଁମାନଙ୍କର ମେରିଟ୍ ନାହିଁ ସେମାନେ ପଇସାପତ୍ର ଦେଇକରି ଯଦି ଚାକିରିକୁ ଚୋରେଇ ନିଅନ୍ତି ତାହେଲେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ ସେଥିପାଇଁ ଆଜି ଆମେ ଦେଖୁଛୁ ଏତେ ପିଲା ଏଇଠି ଏକାଠି ହୋଇଛନ୍ତି ସମସ୍ତଙ୍କ ମନରେ ସେଇ କ୍ଷୋଭ ଯେ ଏଇ ବ୍ୟବସ୍ଥା କାହିଁକି ଏଥିରେ ପରିବର୍ତ୍ତନ କରାଯାଇପାରୁନାହିଁ ମୋର ବ୍ୟକ୍ତିଗତ ମତ ହେଉଛି ଏଇଟାକୁ ପରିବର୍ତ୍ତନ କରିବା ପାଇଁ କିଛି ସମୟ ଲାଗିବ ନାହିଁ ଏଇଟାକୁ ବଦଳାଇବା ପାଇଁ 5 ମିନିଟ୍ ଯଥେଷ୍ଟ ଏବଂ ସେଥିପାଇଁ ସରକାର କାହିଁକି ବ୍ୟସ୍ତ ହେଉନାହାନ୍ତି ସରକାର କାହିଁକି ସେଥିପ୍ରତି କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି ସେଥିପାଇଁ ମୁଁ ଦୁଃଖିତ ମୁଁ ବ୍ୟଥିତ ଏହା ପାଇଁ ଆଗକୁ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ସେଥିପାଇଁ ମୁଁ ପିଲାମାନଙ୍କ ସହିତ ବସିବି ଏବଂ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବି।